577,517 ଖଣ୍ଡ ଭୋଟ। ଇଏ ଥିଲା ବାଲେଶ୍ୱର ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ଆସୁଛି ବନ୍ଦିତା, ତାପରେ ଟିକେ ନଜର ପକାଇ ନେବା। ଯଦି ସେ ବଡ଼ ସ୍ଥାୟୀ କଥା କହିବା, ସେ ଆସୁଛି ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପ୍ରତି ଆମେ ନଜର ମଧ୍ୟ ପକାଇବା ସ୍ୱାଗତିକା। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସାହୁ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆମେ ଯେମିତି ବିଗତ ତିନିଟି ପର୍ଯ୍ୟାୟ ନିର୍ବାଚନ ଆମେ ଯେମିତି ଦେଖିଥିଲେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ ଏସବୁ ଅଞ୍ଚଳରେ, ସହରାଞ୍ଚଳ କଥା ଯଦି କହିବା, ଯେଉଁ ଭୋଟିଂ ପରସେଣ୍ଟେଜ୍ ଦେଖିବାକୁ ମିଳୁଥିଲା, ଭୋଟିଂ ପରସେଣ୍ଟେଜ୍ ଶିକ୍ଷିତ ଲୋକଙ୍କ କ୍ଷେତ୍ରରେ ବହୁତ କମ୍ ଦେଖିବାକୁ ମିଳିଛି। ଫୋର୍ଥ ଫେଜ୍ ଇଲେକ୍ସନ୍ରେ ଯେଉଁ କୋଷ୍ଟାଲ ବେଲ୍ଟ କଥା କୁହାଯାଉଛି, ସେ ବେଲ୍ଟରେ ଯେଉଁ ମେନ୍ ମେନ୍ ସିଟି ସେଣ୍ଟର ଅଛି, ଯେମିତିକି କେନ୍ଦ୍ରାପଡ଼ା ହେଲା କିମ୍ବା ମେନ୍ ଜାଗା ଗୁଡ଼ିକରେ, ପରସେଣ୍ଟେଜ୍ ସେମିତି କମିବ ନା ଟିକେ ବଢ଼ିବାର ଆଶା କରାଯାଇପାରିବ? ମୁଁ ମନେ ହେଉଛି ଚତୁର୍ଥ ପର୍ଯ୍ୟାୟ ବଢ଼ିବ, କାରଣ ସବୁ ସବୁ ଦଳ ସେଠି ତାଙ୍କର ପୁରାପୁରି ଦମ୍ ଲଗେଇ ଦେଇଛନ୍ତି, ଜୋର ଲଗେଇ ଦେଇଛନ୍ତି, ଲୋକଙ୍କୁ ଡାକୁଛନ୍ତି ଭୋଟ ଦିଅ ବୋଲି। ସମସ୍ତେ ଭାବୁଛନ୍ତି ଆମେ ଯେତିକି ପାଇଲି ତାଠୁ ଅଧିକା ପାଇଲେ ଜିତିଯିବୁ, ଏଇ ଅର୍ଥରେ ସେମାନେ ଲାଗିଛନ୍ତି। ଯେଉଁ ଦଳ ଜିତିଥାଏ ଆପଣ ଦେଖିବେ ସେ ଭାବନ୍ତି ତାଙ୍କର ସେଇ ନିର୍ବାଚନ ମଣ୍ଡଳୀଟି ଗୋଟେ ଜମିଦାରୀ, ସେ ଜମିଦାରଟା ଯେମିତି ସନ୍ସେଟ୍ ଲ ଭଳିଆ ଇଲେକ୍ସନ୍ ସମୟରେ ନିଲାମ ହେଉଛି, କିଏ ରଖିବ, ଇଏ ସେଇଥିପାଇଁ ଲଗେଇ ପୁରାଦମ ରଖିଛନ୍ତି। ସେଥିପାଇଁ ଯଦି ତା ବାପ ଥିଲା ତା ପୁଅକୁ ଦେଇଦେଉଛନ୍ତି ଜମିଦାରଟା, ଏଥିରେ କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, ଏଟା ଚାକିରି ନୁହେଁ, ଏଟା ଜମିଦାର ରକ୍ଷା କରିବାର ଗୋଟେ ଯେମିତି ପ୍ରକ୍ରିୟା। ତେଣୁ ଆଉ ଗୋଟେ ହେଲା, ଯେହେତୁ ଆମେ ଏସବୁ ଇଲେକ୍ସନ୍ ୱାଚ୍ ଏଇଡ଼ିଆ ତରଫରୁ ଲାଗିଲୁ ଯେ ଲୋକଙ୍କର ଚରିତ୍ର ଲୋକେ ପ୍ରତିନିଧି ଚରିତ୍ର ଲୋକେ ଜାଣନ୍ତୁ, ତା ଦେହରେ ଅଛି ସେମାନଙ୍କ ଅଫୌଜଦାରୀ ମାମଲାରେ କେତେ ଜଡ଼ିତ ଅଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ପରିବାରବାଦ ତ ଅଛି, ତାକୁ ଏଡ଼େଇବା ପାଇଁ ବାପ ବଦଳରେ ପୁଅକୁ ଲଗେଇଦେବେ। ବାପ ନାଁ ସିନା କେସ୍ ଥିଲା, ପୁଅ ନାଁ ନାହିଁ କେସ୍, ଫଳରେ ଲୋକ ଭାବିବେ ଦଳ ବଡ଼ ନିର୍ମଳ ଭାବୁଛ ଲୋକ। ଏଇଟା କିନ୍ତୁ ଲୋକଙ୍କୁ ଠକେଇବା ଗୋଟେ ନୂଆ ପ୍ରକ୍ରିୟା, ବଂଶବାଦ ତ ରଖିଲେ ପୁଣି ପୁରୁଣା କାଗଜକୁ ଲିଭେଇ ଦେବା ପାଇଁ ଗୋଟେ ପ୍ରକ୍ରିୟା। କିନ୍ତୁ ଜମିଦାର ପୁଅ ଯେ ସେଇ ରକମ ନ ହେବ, ଏଇ ତ ବି ଲୋକ ଭାବିବା କଥା। ଆମେ କହୁଛୁ ଦେଖ, ଯେ ଏଇ ଯେଉଁ ଦଳମାନେ ଥରେ ଶାସନ ଗାଦିକୁ ଆସିଗଲେ ନିର୍ବାଚନ ମଣ୍ଡଳୀକୁ ତାଙ୍କ ଜମିଦାରୀ ବୋଲି ଭାବନ୍ତି ଫିଫ୍ଟମ୍, ଏବଂ ସେ ଜମିଦାରୀ ଯାହାକୁ ଆମେ ଚାହିଁବୁ ସେ ଜମିଦାରୀ ସମ୍ଭାଳିବ, ସେଇଟା ଯେମିତି ନ ହଉ, ସେ ଲୋକଙ୍କ ଦୁଃଖ ଦେଖୁ, ଜମିଦାର ଭଳିଆ କାମ ନ କରୁ, ଚାକିରି ଭଳି ନ ଭାବୁ, ଲୋକଙ୍କର ପ୍ରତି ସେ ଉତ୍ତରଦାୟୀ ହଉ, ଏଇଟା ପାଇଁ ଆମେ ଭୋଟରଙ୍କୁ ଅନୁରୋଧ କରୁଛୁ। ତୁମେ ଦଳ ଭିତରେ ଭୋଟ ଦିଅନି, କାରଣ ଯିଏ ଦଳ ଭିତରେ ଭୋଟ ଦେବ ସେ ଦଳର ସୁପ୍ରିମ କଥା ମାନିବ, ଲୋକଙ୍କ କଥା ମାନିବ, ତା ଛଡ଼ା ଯେଉଁ ଦଳ ବି ଦଳ ନିରୋଧକାରୀ ଆଇନ ହେଇଛି ସେ ଦଳ କଥା ନ ମାନିଲେ ସେ ତ ପ୍ରତିନିଧି ବି ରହିବନି। ତେଣୁ ଲୋକ ପ୍ରତିନିଧିଟାକୁ ଗୌଣ କରି ଦିଆଗଲାଣି, ତେଣୁ ଦଳକୁ ଆଉ ଆସ୍ଥା ଛାଡ଼ି ଦିଅ, ଦଳ ଉପରେ ନ ଛାଡ଼ିକି ତୁମେ ଲୋକକୁ ଭଲ ବୋଲି ବାଛ, ଯେ ତୁମ ପାଇଁ ପାର୍ଟି କରିପାରିବ, ତୁମେ କାମ ଆଦାୟ କରିବ, ତୁମ ଅଭାବକୁ ଦୂର କରିପାରିବ, ସେଭଳି ଲୋକକୁ ବାଛ। ଅନେକ ଲୋକ ଉତ୍ତର ଦିଅନ୍ତି ଯେ ସେମାନେ ତ ଥରେ ପାଇଗଲେ ଆସନ୍ତିନି, ଭୁବନେଶ୍ୱର ରହନ୍ତି କି ଦିଲ୍ଲୀରେ ରହନ୍ତି, ସେମିତିଆ ଲୋକ କାହିଁ ବାଛୁଛ? ସେମିତିଆ ଲୋକ ବାଛିବା ବଡ଼ କଷ୍ଟ ହେଉଛି, ଯଦି କଷ୍ଟ ହେଉଛି ନୋଟାକୁ ଯାଉ ଆମେ କହୁଛୁ, ତାହେଲେ ଦିନ ଆସିବ ଦଳମାନେ ଭାବିବେ ଯେ ଲୋକ ନ ଚାହୁଁଥିବା ଲୋକ ଠିଆ କଲେ ପ୍ରତିନିଧି କଲେ ଭୋଟ ମିଳିବନି। ପାଞ୍ଚ ବର୍ଷରେ ଏଇ ଯେଉଁ ଅଧିକାର ଦିଆଯାଉଛି ସାର୍, ପାଞ୍ଚ ବର୍ଷରେ ଥରେ ନିଜର ମନପସନ୍ଦର ପ୍ରାର୍ଥୀ ଚୟନ କରିବାର ଅଧିକାର ଯାହା ହାତରେ, ଆମେ ପୁଣି ନେକ୍ସଟ ପାଞ୍ଚ ବର୍ଷ ପାଇଁ ଆମେ ତା ମାନେ ଆମେ ଆମ ଭାଗକୁ ବିକିଦେଲେ ତାଙ୍କ ପାଖରେ ବିକିଦେଲେ ଆମେ ନା, ପାଞ୍ଚ ବର୍ଷଟା ହେଉଛି ସର୍ବାଧିକ। ଏଇ ଯଦି ଯେମିତି ଏମଏଲଏ ସମୟରେ ଛଅ ବର୍ଷ କରିଦେଲେ, ନିଜ ଆଇନ ବଦଳେଇ ଦେଲେ, କିମ୍ବା ଯଦି ତାଙ୍କ ଭିତରେ ଅମଳ ରହିଲା ଭାଙ୍ଗି ଦେଇକି ଦୁଇ ବର୍ଷ କରିଦେବେ, ପାଞ୍ଚ ବର୍ଷ ସାଧାରଣ ନର୍ମ ମାନେ ସ୍ୱାଭାବିକ। ଥରେ ଯେତେବେଳେ ଆମେ ପାଇଛେ ତାକୁ ଯଦି ହରେଇ ଦେବା, ପାଞ୍ଚ ବର୍ଷ ପାଇଁ ଆମେ ତାଙ୍କର ଦାସ ହୋଇ ରହିଗଲେ। ଯେଉଁ ନୋଟା ପ୍ରୋସେସ୍ କଥା ସାର୍ ଆପଣ କହୁଛନ୍ତି, ଯଦି କିଏ ନୋଟା ଫରେ ଗଲା କିମ୍ବା ଯେମିତି ଆପଣ କହୁଛନ୍ତି ଶିକ୍ଷିତ ଲୋକ ମନପସନ୍ଦର ପ୍ରାର୍ଥୀ ନ ପାଇଲେ, ଅନେକ ଲୋକଙ୍କ ଧାରଣା ଯେ ମୁଁ ଗୋଟିଏ ଭୋଟ କ'ଣ କରିବ, ସେ ତ ହେଇ ଏତେ ହଜାର ଜିତିଲା, ସେତେବେଳେ ସେ ଭୁଲି ଯାଉଛନ୍ତି। ଏମିତି ସମୟ ଯଦି ଭାବିବା ତ ହଜାର ହେଇଯିବ ନା, ଯଦି ଗୋଟିଏ ମୁଁ ଭୋଟଟା ମୋର ମିଳୁନାହିଁ ବୋଲି କହିବି, ଏମିତି ମୋ ଭଳିଆ ଯଦି ଭୁବନେଶ୍ୱର 2000 ଭୋଟ ହେଇଗଲା ମାଗଣା ହେଇଗଲା, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଆମେ ନ ଦେବା ଦ୍ୱାରା ଯିଏ ଠିଆ ହେଇ ତାକୁ ସମର୍ଥନ କଲେ, ମୋନଙ୍କ ସମ୍ମତି ଲକ୍ଷଣ ସେ ଜିତିଲା, ଯେହେତୁ ଆମେ ଦେଲୁନୁ, ଯଦି ତା ବିରୁଦ୍ଧରେ ଦେଇଥାନ୍ତୁ ଜିତିଥାନ୍ତା, ଆମେ ସମସ୍ତେ ମିଶିଥାନ୍ତୁ। ତେଣୁ ମୂଲ୍ୟ ଅଛି, ଏ ଯେଉଁ ଅଳସ ପରାୟଣ ହୋଇ ଉଦାର ହୋଇକି ଚାକିରି ହିସାବରେ ଦାସନଗରରେ ଯେମିତି ଭୁବନେଶ୍ୱରକୁ ଭୋଟ ଦେଲେନି, ସେମିତି ଯଦି ଲୋକ ଭୋଟ ଦେବେନି, ସେ ନିଜର ଭାଗ୍ୟକୁ ଗୋଟେ ଯେଉଁମାନେ ପ୍ରତିନିଧି ହେବା ଯୋଗ୍ୟ ନୁହେଁ ତାଙ୍କ ହାତରେ ଛାଡ଼ି ଦେଉଛନ୍ତି। ତେଣୁ ଆମେ ସମସ୍ତେ କହୁଛୁ ତୁମେ ଭୋଟ ଦିଅ, ଯଦି ଭୋଟ ନ ଦେଇପାରୁଛ ବହୁତ ପାର୍ଟି କରି, ଆମେ ଯେତେବେଳେ ଗଲୁ ସୁପ୍ରିମକୋର୍ଟକୁ ଯେ ଏମିତି ଲୋକଙ୍କୁ ସବୁ ତୁମେ ପ୍ରତିନିଧି ନ କରିବା ଗୋଟେ ଆଇନ ଅଣାଯାଉ, ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଲେ ଭାରତ ସରକାରଙ୍କୁ ଯେ ଆଇନ ବଦଳାଅ, ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟ ନାହିଁ ତାକୁ ବଦଳାଅ, 1951କୁ ସେ ବଦଳିଲେନି, କାହିଁ କେମିତି ବଦଳିବେ, ଯାହାକୁ କହୁଛୁ ତାଙ୍କ ବିରୁଦ୍ଧରେ ନିୟମ କରିବା ନାହିଁ,
କରୁନାହାନ୍ତି। ତେଣୁ ସେ ସୁପ୍ରିମକୋର୍ଟ ଅର୍ଡ଼ରଟା ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ରାୟଟା ଆଇନର ମର୍ଯ୍ୟାଦା ପାଏ, ଯେପର୍ଯ୍ୟନ୍ତ ତାକୁ ରଦ୍ଦ ନ କରାଯାଇଛି ସାହାବାନୀକୁ ରଦ୍ଦ କରିଦେଲେ, ଏପର୍ଯ୍ୟନ୍ତ ରଦ୍ଦ ହେଇନି। ତେଣୁ ଏଇଟା ଆମର ଇଲେକ୍ସନ ଆଚରଣ ବିଧି ଭିତରେ ଅଛି ଯେ ଯେଉଁମାନେ ସବୁ ଏଇଆକୁ ଆମେ ରକ୍ଷା କରିକି ଲୋକଙ୍କୁ କହୁଛୁ ଯେ ତୁମେ ନୋଟା କଲେ ବି ଦିନେ ଯଦି ତୁମ ସଂଖ୍ୟା ବେଶୀ ହେଇଗଲା ଜିତିଥିବା ଲୋକ ଭୋଟ ଠାରୁ ସେ ହାରିଯିବ, ହାରି ନଗଲେ ଆମେ କୋଉଠୁ ଯିବୁ ହାରିବା। ଲୋକ କଥା ଯଦି କହିବା, ଯଦି ସାଧାରଣ ଭୋଟରଟିଏ କଥା କହିବା, ସେମାନେ ଦଳ ମତ ନିର୍ବିଶେଷରେ ଯେଉଁ ଦଳକୁ ଦେଖି ଭୋଟ ଦେବା ସେଇଟାକୁ ଛାଡ଼ିକି ପ୍ରାର୍ଥୀ ଏବଂ ପ୍ରାର୍ଥୀର ଚରିତ୍ର ବ୍ୟକ୍ତି ନିଜ କାମ ଆଦାୟ କରିବା ଲୋକ ଆମ ମିଶିପାରୁଥିବା ଲୋକ ଆମ ପ୍ରତିନିଧି ସେ ହବ, ଆଉ ଜଣେ ପ୍ରତିନିଧି ଆମ ସହିତ ଯିଏ ମିଶିପାରୁଥିବ ତାକୁ ଦେଖିକି ଭୋଟ ଦେବା କଥା, ଯିଏ ଆମର କାମ କରିବ। ସାର୍ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ରାଜକନିକା କଣ୍ଟପଡ଼ା ସ୍କୁଲରେ ମତଦାନ କରିଛନ୍ତି କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। ଗଣତନ୍ତ୍ରରେ ଏହି ମହାପର୍ବରେ ଅଧିକରୁ ଅଧିକ ଭୋଟର ସାମିଲ ହେବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ମୁଁ ଆଜି ରାଜକନିକାର କଣ୍ଠପଡ଼ା ସ୍କୁଲରେ ମତଦାନ କରିଛି, ଯେଉଁ ସ୍କୁଲରେ କି ମୁଁ ପ୍ରାଥମିକ ଶିକ୍ଷା ଲାଭ କରିଥିଲି। ଏହି ବଡ଼ାଗରେ ମୋର ଜନ୍ମ, କଣ୍ଠପଡ଼ା ସ୍କୁଲରେ ପାଠପଢ଼ା ଆରମ୍ଭ, ଯେଉଁ ସ୍କୁଲରେ ମୁଁ ପାଠପଢ଼ା ଆରମ୍ଭ କରିଥିଲି ଅକ୍ଷର ଶିଖିଥିଲି, ସେଇଠି ମୁଁ ଆଜି ମୋ ମତଦାନ କରିଥିବାରୁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ ପରିବାର ପତ୍ନୀ ଏବଂ ସମସ୍ତ